ବିପତ୍ତିରେ ସବୁବେଳେ ରାଜ୍ୟବାସୀଙ୍କ ସହିତ ରହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଭାରତ ବିକାଶ ରୋଡ୍ମ୍ୟାପ୍ରେ ଫୋକସ୍ରେ ରହିଛି ଓଡ଼ିଶା। ସେ ବିକାଶ ଯୋଜନା ହେଉ କିମ୍ବା ଦୁର୍ବିପାକ, ସବୁ ସମୟରେ ରାଜ୍ୟବାସୀଙ୍କ ସହିତ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ଫଣି ମୁକାବିଲା ପାଇଁ ଓଡ଼ିଶାକୁ 4,670 କୋଟି ମିଳିସାରିଥିବା ବେଳେ ବାତ୍ୟା ଅମ୍ଫନରେ ମୋଦି ସରକାର ଦେଇଛନ୍ତି 500 କୋଟି। ସେହିପରି ଗତ 5 ବର୍ଷରେ କେନ୍ଦ୍ରୀୟ ଅନୁଦାନ ଏବଂ କେନ୍ଦ୍ରୀୟ ଟିକସ ବାବଦରେ ଓଡ଼ିଶାକୁ ମିଳିଛି 3,68,592 କୋଟି ଟଙ୍କା। 2020-21 ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 5,296 କୋଟି ଟଙ୍କା। ମୋଦି ସରକାରଙ୍କ 6 ବର୍ଷରେ ଓଡ଼ିଶାରେ ରେଳର ବିକାଶ ପାଇଁ ଆସିଛି 31,444 କୋଟି ଟଙ୍କା। କରୋନା ବିପତ୍ତିରେ 178 ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଓଡ଼ିଶା ଆସିଛନ୍ତି 3,30,000ରୁ ଅଧିକ ପ୍ରବାସୀ, ଯେଉଁଥିରେ ଟିକେଟ୍ ଖର୍ଚ୍ଚର 85% ବହନ କରୁଛନ୍ତି କେନ୍ଦ୍ର ସରକାର। ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତ ପ୍ରକାର ପ୍ରୟାସ, ସେଥିରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସହଯୋଗ, ଇଏ ପ୍ରକୃତ ପକ୍ଷେ ଇଏ ଅବିଶ୍ୱସନୀୟ, ଅକଳ୍ପନୀୟ। 4,679 କୋଟି ଟଙ୍କା ଫନି ମୁକାବିଲାରେ ଆମକୁ ମିଳିଥିଲା, ଯାହାକି ଓଡ଼ିଶାର ପୁନର୍ଗଠନ ପାଇଁ, ଏହି ଅଞ୍ଚଳର ପୁନର୍ଗଠନ ପାଇଁ ବ୍ୟାପକ ସହାୟତା ହୋଇଥିଲା। ଏ ଅମ୍ଫାନ ବାତ୍ୟା ପଶ୍ଚିମବଙ୍ଗରେ ତାର ଲ୍ୟାଣ୍ଡଫଲ୍ ହେବ, ତାକୁ ଆକଳନ କରି ଆସିଲେ ଦୀର୍ଘ 2 ଘଣ୍ଟା ଧରି ଓଡ଼ିଶାର ଏ ଅଞ୍ଚଳକୁ ପରିଦର୍ଶନ କଲେ ଏବଂ ତାର 24 ଘଣ୍ଟା ଭିତରେ 500 କୋଟି ଟଙ୍କା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଆକାଉଣ୍ଟକୁ ଆସିଲା। ଏହା ମଧ୍ୟ ଆର୍ଥିକ ବର୍ଷ 19-20 ଏବଂ 20-21 ଆଧାର କରିବା ବ୍ୟାପକ ମାତ୍ରାରେ ରାଜ୍ୟ ସରକାରଙ୍କୁ ଆସିଲା। ତାର ଯଦି ହିସାବ ଦେଖିବା, ଟ୍ୟାକ୍ସ ଡିଭଲ୍ୟୁସନ୍ରେ 36,300 କୋଟି ଟଙ୍କା 14-15 ଆର୍ଥିକ ବର୍ଷରୁ ଆଜି ପର୍ଯ୍ୟନ୍ତ ଆମକୁ କେନ୍ଦ୍ରୀୟ ଟିକସ ଏବଂ କେନ୍ଦ୍ରୀୟ ଅନୁଦାନ ଏ ବାବଦରେ 3,68,592 କୋଟି ଟଙ୍କା ଆମେ ପାଇଛେ। 2020-21 ରେଳ ବଜେଟ୍ରେ ଆମର 5,296 କୋଟି ଟଙ୍କା ଆମକୁ ମିଳିଛି। ଯଦି ମୋଦି ସରକାର ଏହି 6 ବର୍ଷ ରେଳ ବିକାଶର କଥା ଦେଖିବା, ସମୁଦାୟ 31,444 କୋଟି ଟଙ୍କା ଆମେ ଓଡ଼ିଶାକୁ ରେଳବାଇ ଅନୁଦାନ ହିସାବରେ ଆଣିଛେ, ରେଳ ବିକାଶର କାର୍ଯ୍ୟକ୍ରମ ଦ୍ୱାରା ସମ୍ପନ୍ନ ହେବ। ପିଏମ୍ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର 3.24 କୋଟି ହିତାଧିକାରୀଙ୍କୁ ମାସିକ 5 କିଲୋ ହିସାବରେ 3 ମାସ ପାଇଁ ଆଗୁଆ ଚାଉଳ, ପରିବାର ପିଛା ମାସକ 1 କିଲୋ ଡାଲି ମିଳିଛି। କୋଣାର୍କକୁ ସୂର୍ଯ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ କେନ୍ଦ୍ର ସରକାର ସୋଲାର ପ୍ରକଳ୍ପ ବାବଦରେ 25 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଯୋଗାଇ ଦେଇଛନ୍ତି। ମୋଦି ଶାସନରେ ଅନେକ ଓଡ଼ିଆମାନଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ପଦ୍ମ ପୁରସ୍କାରରେ ଓଡ଼ିଶାରୁ 12 ଜଣ ଓଡ଼ିଆଙ୍କୁ ସମ୍ମାନିତ କରାଯାଇଛି, ଯାହା ଏକ ରେକର୍ଡ ଅଟେ। ପିଏମ୍ କହିବା ଗରିବ ଯୋଜନାରେ ଓଡ଼ିଶାର 3,24,00,000 ହିତାଧିକାରୀଙ୍କୁ ମାସକୁ 5 କେଜି ଚାଉଳ ରାସନ ଭାବରେ 3 ମାସ ପାଇଁ ଆଗୁଆ ପ୍ରଦାନ କଲେ। କେନ୍ଦ୍ର ସରକାର ଏ ବାବଦରେ 1,14,61 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କଲେ। 5,25,000 ବିଧବା ମା ମାଉସୀମାନଙ୍କୁ 1,000 ହିସାବରେ 52 କୋଟି ଟଙ୍କା, ସେହିଭଳି 86,761 ଜଣଙ୍କୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ 1,000 ହିସାବରେ 8,07,000 ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ ବହନ କରିଛନ୍ତି। ସେହିପରି ପିଏମ୍ କିଷାନ ଯୋଜନାରେ ଓଡଶାର 36,28,000 କୃଷକମାନଙ୍କ ଆକାଉଣ୍ଟକୁ ଏ ଲକଡାଉନ ସମୟରେ 2,000 ଟଙ୍କା ଲେଖାଏଁ ଦିଆଯାଇଛି। 725 କୋଟି ଟଙ୍କା ଓଡ଼ିଶା ପାଇଁ ଖର୍ଚ୍ଚ କରିଛନ୍ତି ଏ ବାବଦରେ ପିଏମ୍ କିଷାନ 2,000 କରି ଯେଉଁ ଅର୍ଥ ଦିଆଯାଇଛି। କେନ୍ଦ୍ରରୁ ଯଥେଷ୍ଟ ଅନୁଦାନ ମିଳୁଥିବା ନେଇ ବିଜେପି କହୁଥିବା ବେଳେ ଶାସକ ଦଳ ଏହାକୁ ଖଣ୍ଡନ କରିଛି। ବିଜେଡି କହିଛି କେନ୍ଦ୍ର ରାଜ୍ୟରୁ ଯେଉଁ ପରିମାଣର ରାଜସ୍ୱ ପାଉଛି ସେହି ଅନୁସାରେ ମିଳୁନାହିଁ ଅନୁଦାନ। ସେପଟେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି। ବର୍ତ୍ତମାନ ପରିସ୍ଥିତି ଏ କଥା କରିବା ଉଚିତ ମୋ ମତରେ, ଏ ଯେଉଁ କରୋନା ସାଙ୍ଗରେ ଲଢ଼େଇ କିଭଳି ଭାବରେ କରିବା ଏବଂ ବହୁତ ଲୋକଙ୍କୁ ଏଥିରୁ ବଞ୍ଚେଇ ପାରିବା, ସମସ୍ତେ ବଞ୍ଚିବା କି କିଭଳି ଭାବରେ ସୁସ୍ଥ ରହିବା, ଏ କଥାଟାକୁ ଦେଖିବା ଉଚିତ ମୋ ମତରେ। ଆମେ ସମସ୍ତେ, ସବୁ ଦଳ, ଆମେ ସମସ୍ତେ ମୋଦି ମହାଶୟଙ୍କର ଯେଉଁ 6 ବର୍ଷର ଶାସନ ସମ୍ପୂର୍ଣ୍ଣ ବିଫଳ, ଭାରତବାସୀକୁ ରସାତଳକୁ ଠେଲି ଦେଇଛନ୍ତି,
କାନ୍ଧରେ କାନ୍ଧ ମିଳେଇ ଯେଉଁ ନବୀନ ବାବୁ ତାଙ୍କ ସାଙ୍ଗରେ ଚାଲିଛନ୍ତି, ତାର ଅବସ୍ଥା ମଧ୍ୟ ସାଙ୍ଘାତିକ। ଶିଳ୍ପ ନାହିଁ, କ୍ଷୁଦ୍ର ଶିଳ୍ପ ନାହିଁ, ମଧ୍ୟମ ଶିଳ୍ପ ନାହିଁ। ଯଦିଓ ବିଜେଡି ଓ କଂଗ୍ରେସର ଭିନ୍ନ ମତ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷାର 24 ଘଣ୍ଟା ଭିତରେ ରାଜ୍ୟ ସରକାରଙ୍କ ଆକାଉଣ୍ଟରେ ଅମ୍ଫନ କ୍ଷୟକ୍ଷତି ସହାୟତା ବାବଦକୁ 500 କୋଟି ଟଙ୍କାର ସହାୟତା ପହଞ୍ଚିବା ରାଜ୍ୟ ପ୍ରତି ଥିବା ମୋଦି ସରକାରଙ୍କ ଆନ୍ତରିକତାକୁ ଦର୍ଶାଉଛି। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ରଟେନ୍।